ସଇଲା ଶାନ୍ତିରେ ଟିକେ ଝୋଟି ପକେଇ ଦେବେନି ସଇଲା ଆଉ କେତେ ସମୟ ଲାଗୁଛି ସକାଳୁ ଗୁରୁବାରଟାରେ କୋଉ ଶାଶୁ ପଖାଳ ଖାଏ ପଖାଳ ରସୁଣ ପାଖୁଡ଼େ ଖାଲି ବୁଢ଼ୀ ଲୋକ ପଚାରିଲେ ମୁଁ କିଛି କହିପାରୁନି ଗଲା ଟିକେ ମୁର୍ଜ ଆଣିବ ବୋଉ ହଁ ମୁର୍ଜ ଆଣିବ ମୁର୍ଜ ମୁର୍ଜ ଶୁଭୁଛି ଦେଖୁଛ ମୁଁ କୁଆଡ଼େ ଯାଇପାରୁନି ଏମିତି ଶୀତ କୋକୋଟିଆଙ୍କୁ ଖାଇଯାଉଛି ଗୋଟାଏ ଜାଗାରେ ବସ ଚାରି ଦିନ ହେଲା ଗୋଟା ବୁଢ଼ୀ ଲୋକ ତମେ ଗାଧେଇବନି ଗରମ ପାଣିଟିଏ କରିକି ଶିଖିଛି ବୋଉ ସେଠି ବଡ଼ିଟା ପାରିଛି ଉପରୁ ନେଇ ହେଲା ଚାଳୁରୁ ଶୁଭୁଛି କ'ଣ କହିଲ ମରିଯାଆନ୍ତି ଆ ଜାଳରୁ ମୁଁ ମରିଯାଆନ୍ତି କେଉଁ ଘରେ ଆସି ମୁଁ କେଉଁ ଘର ଝିଅ କେଉଁ ଘରେ ବାହାରି ସେ ଝୋଟି ଉପରେ କାହିଁ ବସିଯାଇଛ ମୁଁ ତ ସେଠି ଇଏ କରୁଥିଲି ସେଠି ବସିବା ତମର କ'ଣ ଦରକାର କହିଲ ଝୋଟି ଉପରେ ବସିଗଲେ ସେ କ'ଣ ଆଣ ବିଲେଇ ପାଦ ହେଇଯିବ ଲକ୍ଷ୍ମୀ ପାଦ ଗୁରା କ'ଣ ତ ମୁଁ କହିବି ସାହାଯ୍ୟ ତ କରିବାର ନାହିଁ ଶାଶୁ ହେଇ ଆଇଲା ମୁଁ ଆଇଲି ତ ଇଏ ରୋଗରେ ପଇଲା ସେବା କରି କରି ମୁଁ ମଲି ସିଏ ଗୋଟେ ଲୋକ ଯାଇଛନ୍ତି ମାର୍କେଟିଂ କରିବାକୁ ଯେଉଁ ଖିଆ ତ ମଦ ତାକୁ ଖାଇଲା ଆଉ ଝାଡ଼ା ଖିଆକୁ ଆଉ ସେଦିନ ଦେଇଥିଲି 20 ଟଙ୍କାର ପୋଷିଲା ଦି ଗୁଡ଼ା ଆଣିବ ଛୋଟିଆଟି ପିଇ ଦେଇକି ଆଇଛି ଧନିଆ ପତ୍ର ଗୁଡ଼ା ନେଇକି ଆଇଛି ଟଙ୍କାଟା କର ହେ ପ୍ରଭୁ ମୋ ସିନ୍ଦୁର ଦୀର୍ଘାୟୁ ହଉ ମୋ ସ୍ୱାମୀଙ୍କ ଜୀବନ ଦୀର୍ଘାୟୁ ହଉ ହେ ମା ମହାଲକ୍ଷ୍ମୀ ମୋ ସଂସାର ଭଲରେ ରହୁ ବୁଝିଲୁ ଝିଅ ତୁ ଟୋକା କତୁରୁ ଚାବି ରଖିବୁ ନହେଲେ ବୋଉ ସବୁ ପଇସା ନେଇ ପଳେଇବୁ ତୁ ବୋଉ ଜମା ଚିନ୍ତା କରନା ମୁଁ ଏମିତି ଚକ୍ରାନ୍ତ କରିବି ଦେଖିବୁ ନନା ଯେମିତି ଆମ ହାତରେ ରହିବ ହେ ମା ମୋ ଝିଅ ଭଲ ମଣିଷ ହଉ ଆଇ ଲଭ୍ ୟୁ ଡାର୍ଲିଂ କେତେ ଦିନ ଏମିତି ଆଇ ଲଭ୍ ୟୁ କହୁଥିବ କହିଲ ତମେ ମୋତେ ଫିଲ୍ମ ଷ୍ଟାଇଲ୍ ଭଳିଆ ନେଇକି କୁଆଡ଼େ ପଳାଉନ ବହୁତ ଜଲ୍ଦି ସେ ସମୟ ଆସୁଛି ବ୍ୟସ୍ତ ହୁଅନି ଏଇଟା ଡୋଭ୍ ନା କ୍ଲିନିଂ ପ୍ଲସ୍ ତମର ଏତେ ଜାଣିବା କିଛି ଦରକାର ନାହିଁ ଫାଲତୁ ଗପ ସବୁବେଳେ ବୋଉ ଏ ବୋଉ ବୋଲୋ ମୋ ପେଟ ଗାଇବେ ମୋବାଇଲ ଖେଞ୍ଚା ଶୋଇଲା ମୋବାଇଲ ଖେଞ୍ଚି ଖେଞ୍ଚିକି ବି ଆଇଲି ସେ କାହା ସାଙ୍ଗରେ ଗପୁଛୁ ସବୁବେଳେ ଦେଖିଲେ ଶିଖିଲେ ପିଠା ଗଡା କେମିତି ହଉଛି କେମିତି ମୁରୁଜ ପଡୁଛି କେମିତି ଝୋଟି ପଡୁଛି କେମିତି ଲକ୍ଷ୍ମୀ ସାନ୍ଦ୍ରୀ ମୁଁ ସଜଉଛି କେମିତି ମୁଁ ବହି ପଢିବି ଦେଖିଲେ ଜାଣିବୁ ଆଉ ତୁ କହନା କିଛି ଆମର ବା ଏବେ ସ୍ମାର୍ଟ ଫୋନ୍ ବାହାରିଲାଇ ଆମେ ତା ଦେହରେ ୟୁଟ୍ୟୁବରେ ସବୁ ଗୀତ ଆଉଛି ଝୋଟି ଆଉଛି ସବୁ ଆଉଛି ଗୀତ ଖାଲି ନଗେଇ ଦବ ଟିକେ ପାଟି ପାକୁ ପାକୁ କରିଦେଲେ ହେଲା ତୁ ଏଇଗୁରା ଶିଖୁଛୁ ସ୍କୁଲ ଯାଇକି ତୁ କିଛି କହନା ମୁଁ ଗେଲି ବହୁତ ଗେଲି ବହୁତ ରହ ମୁଁ ଆଉ ଧୀରେ ପିଠା କରିଦିଏ ତୋ ବାପା ଆଜି ମଦ ପିଇଛି କି କାଇଁ ବାହା ହଉଥିଲୁ ଜୀବନଟା ତୋର ନଷ୍ଟ ହେଇଗଲା କ'ଣ କରିବି ତୁ ବା ସେଉଠୁ ବାହାରିଛୁ କାଇଁ ବାହା ହଉଥିଲୁ ମୁଁ ତାଙ୍କ ଭଳିଆ ତୁ ଘର ଛାଡ଼ି ପଳାନ୍ତୁ ହେଲେ ଜୀବନରେ ଟିକେ ସୁଖ ଶାନ୍ତି ପାଆନ୍ତି କେତେ ଥର ତମେ କହିଲେଣି ତମେ ମତ ପିଅ ନା ତମେ ମତ ପିଅ କାନ୍ଦ ନାଲ ମୁଁ ଓଡ କାନ୍ଦ ଏ ସଇଲା ଏ ଓଲୋ ଆଇଲେ ତୁ କିଛି କହନା କିଛି କହନା ଆମର ଚୁପ୍ ରହିବୁ ଏ ଓଲୋ ମାରି ବେଲ ମର ମାଡୁଛି ଏ ଏ ଏ ଏ ଓଲୋ ମାଇଲେ ତୁ ପାଟି କର ନା ମାରିରେ ମାରିରେ ତତେ କେତେ ଥର କହିଛି କେତେ ଥର କହିଛି ତୁ ଘରେ ବସିକି ପଢିବୁ ବୋଲି ସମସ୍ତେ ଆମର ଡେଙ୍ଗା ଇଏ ଗୋଟେ ମୂଷା ଛୁଆ ଭଳିଆ ଘରେ ଚାଲୁ ବାଡ଼ି ପଡ଼ା ତମକୁ 100 ଥର କହିଛି ଯେ ଗୁରୁବାର ଛୁଆଙ୍କୁ ମାରିବନି ଏଇଟା ହଉଛି ଲକ୍ଷ୍ମୀ ଛୁଆ ଗୁଣ ମୁଁ କୋଉଠି ତାକୁ ମାରିଛି ମୁଁ ତାକୁ ମାରିଛି ତଣ୍ଟିକି ଧରି ଦେଲେ ଝୋଟ ଓଜନ ହୁଏ ଟେକିଦେଲ
बापा जो सब ये दुहत साई पड़ा देखे कौन कह तुमको लक्ष्मी छाड़ मो लक्ष्मी से जो जमीदारी भाया चुली पाखे खंदाशा बस तमें जाओ कौन कौन पिठा है आउ पिठा हाब तार गोटे चिठा दि हाट को जाकि सब जिन आनी शुणा तुम जोटा कौ तमें सुजी आउ किले आनिबो चीनी तीन किले आनिबो गुजराती आनिबो पांच पैकेट कौन ये पिठा हम ना दुकान हम पूजा बार प्रकार पिठा है साई पड़सा खाइबे ना नहीं किसी साई पड़सा किसी दवा दरकार ना कौ साई पड़सा ना कौन दे पकोच कि तुम बो कहते एंडूरी हम एंडूरी एंडूरी ना मेंडूरी हम ए बो को कहीं तू कौ आज गुरुवार बोल से तो किसी जान पार नहीं कथा जनाऊ कहीं शुण तुम जाओ ए शुण मन करके मूला विड़ाई आनी थो ठाकुरानी तरकारी हम ठीक अच्छे तेल मूला मुड़ाई आन मूला विड़ाई आनब सुजी किले आन गुजराती पांच पैकेट आन नड़िया दीटा मोर भाई मोर मन नड़िया दीटा नड़िया दीटा आनी कहीं बारि जो नड़िया परा आई मो शुर घर तुम घर से कड़े गला से पैसा मुझे रखी से पैसा पा रखी तमरी नणंद सब अंटी पूरी रखी ओह ना से पिलाटा खर्च करूँ गुजराती सुजी कंचा लंका मूला मन रहा देखिले घर तो किसी नोसे मुटके कंचा लंका दळी की खाइ दळी एई मो झो पेनी लेम्बू आनिबो लेम्बू के नाइला हरी दे हरी दे काय ताको सबोले छोटा सो गुरुवार एंसो होंदी ला बापो जों को बापो जों संसार रेमते हुए लक्ष्मी छाडिबो केसी छाडिबो बापा कसन कोंदी हौ मु ओने आसी वेला कंचा लका सुजी आउ मुळा ए सब जिंस आसीबो हेले मोर मन नाइ ससुरंग ससुरंग ना पडिबो ड्यास मरिचो आनिबो ओ लोकटी बदल अरे अरे चुट्टी कुंडे चकुली कली चकुली मान खाइला बेलू चार चुट्टी बाहर किसी कम ना खाली मोर चुट्टी कुंडा कम तमर से मोरा कम भाई खाई खाई सर्वहरा कर पिठा बना कर आठ डजन कथा खाई सारे तुम पार्टी कर ठाकुरानी पाखे पूजा भाई देखुना बो देखुना तुम तो चली पार ना कहीं से आठ कपाल बेस धरच सरला कौन कौन सरला बो रखा सरला ये पिठा हूँ ओसा है तुमको तो देखा जा ऋषिकापुर चषमा आनी पिंचन ଦେଖାଯାଉନି ତମେ ଯାଅ ବୋଉ पिठा हेले मु तम पाखरे नै पहुचैबि भोग सर जाओ आउ केते समय लागिवो आउ 4 दिन लागिवो छोटा छोटा खाइ सेले ना समय को पछा छुलो तते तो देखा जाउ नि किछि देखिले छले गणि थांतु एट बस तमे गलो एट तमे जा तमे हमर साथिरे बसे देबो पिठा खाइ बोल जीव छाडी आउ तू गलु से मोबाइल ते चार्जर बसे बुझा हम जाउ छी जा तमे पळे अत्ते कोउ दो त डोळा लगे हबो से भत्ता टंग सब खाइ सैला हे मु पैसा नबाकू भूली गेली पैसा दे पैसा दे पैसा दे तकिया तळे अछि तकिया तळे गाहन पटे 10 टंका अछि बा पटे तकिया तळे अछि 50 जा हो पटे पिठा दउ 50 रे मिते खाय पूजा हो दउ अछि पुरु रोटी के नियो जा अच्छा दियानी ये भगवान त पळे ल
ଏହି ଗୁରୁବାର ଆଜି ତକିଆ ତଳୁ ପଇସା ଦେଇଦେଲି ପକୱା ସବୁ ସେ ମାଆଙ୍କର ଦୟା ଏଭଳିଆ ସ୍ୱାମୀଟିଏ ପାଇଛି ଗଣ୍ଡଗୋଳ ହେଲେ ଏକାଠି ହେଇଯାଉଛି ଯାଇଛନ୍ତି ଯାଇଛନ୍ତି କୁଆଡ଼େ ଗଲେ କେଜାଣି ମାଣବସା ଲକ୍ଷ୍ମୀପୁରାଣ ମୁଁ କାହା ଶୈଳୀରେ ପଢ଼ିବି ଜାଣିପାରୁନି ଗୀତା ଦାସ ନା ନମିତା ଅଗ୍ରୱାଲ ମୁଁ ସିନା ନମିତା ଅଗ୍ରୱାଲ ଭଳିଆ ପଢ଼ିଦେବି ମୋ ପାଖରେ ଜଣେ ତ ଗୀତା ଦାସ ଦରକାର ହେଲେ ମୋ ନଣନ୍ଦ ଗୀତା ସବୁବେଳେ ଚୁଟି କୁଣ୍ଡଉଥିବ ସେ କ'ଣ ପଢ଼ିବ ଆସିକି ଲକ୍ଷ୍ମୀ ଚାରିଟା ଛାଡ଼ ମୁଁ ନିଜେ ନମିତା ଗଲେ ଏକା ହିଁ ପଢ଼ିବି ଆଉ ନମସ୍ତେ କମଳା ମାଗ ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳୟା ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ ଜୀଣ କୁବେର କେବେ ଆମର ଛାତ ପଡ଼ିବ କେଜାଣି କିଏ ଏଠି ଶୁଣିବ ବୁଢ଼ୀ ତାର ତ ପିଣ୍ଡାରେ ବହିଛି ସିଏ ତାର ଚୁଟି ମୁକୁଳା କରି କୁଣ୍ଡଉଛି ଆଉ ଇଏ ତ ତାଙ୍କର ଯାଇଛନ୍ତି ଯେ ମାର୍କେଟ୍ ଯାଇଛନ୍ତି ଶୁଣିବା ଲୋକ କେହି ନାହାନ୍ତି ମୁଁ ପଢ଼ିବି ମୁଁ ଶୁଣିବି ଏ ଲୋକ କେତେ ସୁନ୍ଦର ଭାବରେ ଲେଖା ହେଇଛି ମାଣବସା କେମିତି କ'ଣ କରିବ ମାର୍ଗ ଶିର ମାସେ ଯେଉଁ ଆଦ୍ୟ ଗୁରୁବାର ସେଦିନ ଉଷାରୁ ସେଜ ଛାଡ଼ି ତତ ପର ଆଜିକାଲି କେଉଁ ବୋଉଟା ଗୁରୁବାର ଉଠୁଛି କହିଲ ସବୁ ତ ପଡ଼ିକି ରହୁଛନ୍ତି ଦିନ 9 ବାଜିଲେ ଉଠୁଛନ୍ତି କେତେ ସୁନ୍ଦର କଥା ଲେଖା ହେଇଛି ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟ ରାଣୀ ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ ପଦ୍ମ ଫୁଲ ଦେଖି ତାଙ୍କ ଚଳିଲା ଶରଧା ଦୁଇ ପାଦ ଦେଇ ମାତ ପଦ୍ମେ ହେଲେ ଉଭା ଚଣ୍ଡାଳୁଣୀ ଘର ଗୋଟି ପାଇଲା କଶୋଭା ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦବା ମା କେତେ ସୁନ୍ଦର କଥା କହୁଛନ୍ତି ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର ପ୍ରସନ୍ନ ହୋଇଲି ଦୁଃଖ ନାସିବି ତୋର ହେ ମା ଲୋ ମୋ ଉପରେ ଟିକେ ପ୍ରସନ୍ନ ହଉ ମୋ ପରିବାର କେମିତି ସୁଖରେ ରହୁ ଯାଉଛି ଟିକେ ମୁଣ୍ଡା ପିଠା କରିବି ଟିକେ କାକରା ପିଠା କରିବି ମାଆଙ୍କ ପାଖରେ ଭୋଗ ଲଗେଇବି ସେପଟେ ମାଆଙ୍କର ପ୍ରିୟ ତରକାରୀ ମୁଁ ଆଜି କରିବି ଯାଉଛି ଝୋଟି ଆଉ ଟିକେ ପକେଇବି ଯାଉଛି ତଳ ବାଟେ ପଟେ ଝରଣା ବୋହୁଛି ଆଜି ବା ଗୁରୁବାର ମୁଁ ଏଠି ଝାଡୁ କରିଗଲି ପାଣି ପକେଇଗଲି ତମେ ପରିସ୍ରା କରିସାରିଲାଣି ଜାଣିପାରୁନ ବୋଉ ମୁଁ ଜାଣିପାରୁନି ନା ଭତ୍ତା ଟଙ୍କା କେମିତି ଆସିଲେ କେଉଁଟା 100 ଟଙ୍କା କେଉଁଟା 200 ଟଙ୍କା କେଉଁଟା 50 ଟଙ୍କା କେଉଁଟା ଖଡ଼ଖଡ଼ିଆ ସେଇଟା ଜଣାପଡ଼ୁଛି ପରିସ୍ରା କଲେ ଜାଣିପାରୁନ ବର୍ତ୍ତମାନ ମୁଁ କ'ଣ କରିବି ମୁଁ ଗାଧେଇବି ଏ ଘରଟା ତାଙ୍କ ଧୋଇବି ମୁଁ ଏଗୁଡ଼ା କରିପାରିବି କ'ଣ ହେଲା କ'ଣ ହେଲା ନାଇଁ ନାଇଁ କ'ଣଟା ହେଇଗଲା ସେଠି ଭାଉଜ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି ଶୁଣ ଗୁରୁବାରଟାରେ ଚୁଟି ରାମ୍ପନୀ ତ ଚୁଟି ଗଦା କରୁନି ଲକ୍ଷ୍ମୀ ଛାଡ଼ି ତମେ ହଁ ତମକୁ ଲାଜ ଲାଗୁନି ତମ ବୋଉ ଘଣ୍ଟା 20 ଥର ଏଠି ପରିସ୍ରା କରୁଛି ହଁ ମୁଁ ତାକୁ ଧୋଇବି ମୁଁ କ'ଣ ଟିକେ ଚାକରାଣୀ ଅଛି ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି ବୁଢ଼ୀ ଲୋକଟା ଯଦି ଜାଣିପାରୁନି ପରିସ୍ରା କରିଦେଲା ତମେ ପୋଛିଦେଲେ କ'ଣଟା ହେଇଯାଆନ୍ତା ସେଠୁ କଥାରେ ନାହିଁ ନ ଦେଖିଲା ଲୋକ ଦେଖ କଇଁଛ କାଢୁଛି ବେକ ଜାଣିପାରୁନି ଅଲଗା କଥା ତ ବୁଢ଼ୀ ବେଶ ଜାଣିପାରୁଛି ଖାଲି ଶାଶୁ ବୋଲି ମୁଁ କିଛି କହୁନି ଆମ ଗାଁରେ କେହି ଗୋଟେ ସାଧାରଣ ବୁଢ଼ୀ ହେଇଥିଲେ ଚୁଟିକି ଘୁମେଇକି ମାରନ୍ତି ତମେ ତ ଚିହ୍ନିନ ଆଜି ଗୁରୁବାରଟା ମୁଁ ବାରମ୍ବାର କହୁଛି ବୋଉ ତମେ ସେଠି ଟିକେ ମାଣ ବୋଇଛି ଟିକେ ଭିତରାସ ବସ ଏଇଠି ବସିକି ଯେମିତି କୁକୁଡ଼ା କୁଡ଼ୁକି ଦଉଛି ଅଣ୍ଡା ଦେଇଛି ଘୋଡ଼େଇ ଘାଡ଼େଇ ତମେ ପୋଛି ଦିଅ କ'ଣ କରୁଛ କି ମୁଁ ପୋଛି ପାରିବିନି ତମର ତ ଡିଭୋର୍ସ ଦେଇକି ଏଠି ବଇଛ ତମର ତ ସ୍ୱାମୀ ନାହିଁ 20 ଥର ଲିପଷ୍ଟିକ୍ ନଗା ଚୁଟି କୁଣ୍ଡା କିଏ ତମ କୋଉ ଘଇତା ତମକୁ ଦେଖିବାକୁ ଆସିବ କଥା ତା କରୁଛ ମତେ ଭାଉଜ ରାମ ଭାଉଜ
କିଛି ମୁଁ କହୁନି ବୋଲି ଆଜି ଗୁରୁବାରଟା ମୁଁ ଝଗଡ଼ା କରିବାକୁ ଚାହୁଁନି, ନହେଲେ ମୁଁ ଯୋଉ ଭଳିଆ ଦାନ୍ତ ଲଗେଇଦେବା ଲୋକ, ସେ ଚୁଟି କାହିଁ କୁଣ୍ଡଉଛ କାହିଁ କୁଣ୍ଡଉଛ ଚୁଟି? ଭାଉଜ ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ମୁଁ କ'ଣ ଏଠି ଚାକରାଣୀ? ନା ମୁଁ ଏଠି ଚାକରାଣୀ, ତମେ ଗେଫା ମାରିବ, ମୁଁ ଏଠି ଘରର ସବୁ କାମ କରିବି, ତମେ ଖାଲି ଏଠି ବାବୁ ଭଳିଆ ବସି ଖାଇବ। ହ୍ୟାଲୋ ମା ଗୀତା, ସେ ଖପରକାଇ ସାଙ୍ଗରେ କାହିଁ ଲଢୁ ଝଗଡ଼ା କରୁ? ବୋଉ ମୁଁ ଖପରକାଇ ମୋ ଭଳିଆ ବୋଉ ତମେ ପାଇବ? ଏଠି ମାଣବସା କରିଛି, ଝୋଟି ପକେଇଛି, ଗାଁରେ ବା ସ୍ତ୍ରୀ ଲୋକ ଉଠିନାହାନ୍ତି, ଶୋଇଛନ୍ତି ନଅଟା ଯାଏ, ତମେ ମୋତେ କହୁଛ ଖପରକାଇ? ତମେ ଏତେ କୁହା ହେଲା କଲା ଲୋକ, ବେଶୀ କଥା ତ ତମେ କରିଜାଣିଛ। ଆଜି ଗୋଟେ ଏତେ ବଡ଼ ଦିନରେ ତମେ ଦିଅ ଝଗଡ଼ା ହେଉଛ? ଭାଉଜ ଭଲ କରୁନା, କିଛି କହିଦେଉଛି। କ'ଣଟା ଖରାପ କଲି? କ'ଣଟା ଖରାପ କଲି? କ'ଣଟା ଖରାପ କଲି? କ'ଣ କ'ଣଟା ଖରାପ କଲି? କ'ଣ କହିଲ ବୋଉ? କ'ଣ ହେଉଛି? ଆମେ ଚୁମା ଦିଆଦି ହେଉଛୁ, କ'ଣ ହେଉଛି? ହ୍ୟାଲୋ ବୋଉ, ଭାଉଜ ଦେହରେ ଆଜି ଆଠ ଦଶଟା ମାଛି କାମୁଡ଼ିଛି ତ, ମୁଁ ଟିକେ ତାକୁ ମାରୁଛି। ରହ ବୋଉ ତ ସିଆଡେ ପିଠା କରୁଛି, ଆମ ବୁଢ଼ୀକି ତ କିଛି ଦେଖାଯାଏନି, ମୋ ପିଇସୀ ନାନୀ ସିଆଡେ ଚୁଟି କୁଣ୍ଡେଇ କୁଣ୍ଡେଇ ତା ଦିନ ଯାଉଛି ଯାଉଛି ଏତିକି ବେଳିଆ ସୁଯୋଗ ପାଇଛି, ବୟଫ୍ରେଣ୍ଡକୁ ଫୋନ୍ କରି ଡାକିଦେବି, ଟିକେ ଚୁମା ଚାଟି ହବୁ। ଆରେ ଉଠାଉ ଫୋନ୍ଟା, ଟାଇମ୍ ଯାଉଛି, ଉଠେଇବାକୁ ଫୋନ୍ଟା ହଉନି। ହ୍ୟାଲୋ, ଆରେ ତମେ କୋଉଠି ଅଛ? ଆରେ ଏପଟେ ସବୁ ମାଣବସାରେ ବ୍ୟସ୍ତ ଅଛନ୍ତି, ତମେ ଟିକେ ଆସୁନ। ହଉ ହଉ, ମୁଁ ତମକୁ ଅପେକ୍ଷା କରୁଛି, ହେଲା, ରଖୁଛି, ବାଏ। କରିଛି ଅପେକ୍ଷା, ହବ କେବେ ଦେଖା। ଏଠି କିଏ ପଥର ପକେଇଲାଣି, ଏଠି ବସିବ, ପଛରେ କିଏ କାଠ ଦେଲାଣି, ଏଠି ମୋତେ ଔଷଧ କରିଦେ। କଣ ବୁଢି ତ ଗୋଡକୁ କାଠ କଲା, ତାକୁ ଦେଖା ଯାଇନି ବା। ମୋ ଧାନଟା ଖାଲି ଏମିତି ଗେଲ କରୁଥିବ, ତମକୁ କେତେ ଦିନ କହିଲାଣି ମତେ ଏଠୁ ଉଡେଇ ନେଇ ଯାଉ ବୋଲି। ଉଡେଇ ନେଇ ଯିବି ମତେ? କଣ ଡିଡିଏଲ ର ଶାହରୁଖ ଖାନ ଭାବିଲୁ? ମୁଁ ପରା ସୋଲେ ଫିଲ୍ମ ର ଧର୍ମେନ୍ଦ୍ର, କଣ ଜାଣିପାରୁନୁ? ତମେ ସବୁ ଜାଣିପାରୁଛ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ଭଗବାନ, ତୁ ଏତେ ବାଟ ମୋ ସାଙ୍ଗରେ ଆସିଲୁ, ଗେଲ ଥଟା ହେଇକା, ମୁଁ ତତେ ଚୁମା ଦେଲି, ମୋ ପକେଟରେ ପଶିଲୁ, ପୁଣି ମୋ ବ୍ୟାଗରେ ପଶିଲୁ, ତୁ ଠିକ ଘର ଦୁଆର ମୁହଁରେ ମୋତେ ଧୋକା ଦେଇଦେଲୁ। ଚଗଲାଟା, ଭଲ କଲୁ, ମୋ ମନକୁ କଷ୍ଟ ଦେଲୁ, ଛେ ଏମିତି କ'ଣ କରିବା କଥା? ଛାଡ଼, ଯାହା ତ ଗଲା ଗଲା। ଦେଖ ଗୀତାଣୀ, କେତେବେଳେ କିଏ ଷ୍ଟାଚ୍ୟୁ ଥିଲା ମୁଁ ଜାଣିପାରୁନି, ବା ପରିବର୍ତ୍ତନଶୀଳ ଦୁନିଆ। ଏ ମୁଗୁନି ପଥରରେ ହେଇଛି କି ମାର୍ବଲ, ତା ମାନେ ମୁଁ ଜାଣିପାରୁଛି ମାନେ ଏ ଷ୍ଟାଚ୍ୟୁ ମୋତେ ନିଶା ହେଇନି। ଦାଦା ନମସ୍କାର। ବଡ଼ାପା ନମସ୍କାର। ଆମ ଗାଁ ପିଲା ସବୁ ମୋତେ ଚିହ୍ନି ପାରୁଛନ୍ତି, ଆଉ ତା ମାନେ ମୋତେ ପୁରା ଫୁଲ୍ ନିଶା ହେଇଯାଇଛି। ବଡ଼ାପା, ତମେ କୁଆଡ଼େ ଯାଇଥିଲ? ମୋ ସ୍ତ୍ରୀ କରିଛି ଗୁରୁବାର ଓଷା, ମୋତେ ହେଇଯାଇଛି ଫୁଲ୍ ନିଶା। କିଏ ବୁଢ଼ାଟା ଏମିତି କ'ଣ ଲାଗୁଛି? କ'ଣ ବୁଢ଼ା? ନାଇଁ ସରି ଶଶୁ। ବାଳି ଶୀଘ୍ର ଯୁଦ୍ଧ ପୁରା ଗଡ଼ାପଡ଼ା ଚାଲିଛି। କ'ଣ ଚାଲିଛି? କ'ଣ ବୁଢ଼ୀ ପରିସରରେ ମୁଁ ଗଡ଼ିଗଲି, ଭଗବାନ ମୁତିଲେଣି। ଭାଇ, ଏ ଭାଇ, ତୁ କ'ଣ ଆଜି ପିଇନୁ କି? ତୋ ପାଟି ଫାଟି କାଇଁ ଆଜି ବାସୁନି? ତା ମାନେ ଏତେ ବଢିଆ ମଦଟା ଆଜି ମୁଁ ପିଇଛି, ବିଲକୁଲ ସ୍ମେଲ ନାହିଁ। ତତେ ମୁଁ କହିଥିଲି ବାରମ୍ବାର, ଯାହା ବି ହେଲେ ଗୋଟେ ପାଣିଟି ପିଇକି ଆସିବି ବୋଲି। ହଁ, ଆମ ଘରର ସେଟା ମୌଳିକ କର୍ତ୍ତବ୍ୟଟା ମୁଁ କରୁଛି ନା। ଲଜ୍ଜା ଯାହା ନାହିଁ, କି ଭଳିଆ ଭଉଣୀ, କେଉଁଠି ଭଉଣୀ ଭାଇକି ଭଲ ବାଟ ଦେଖାଏ, ଇଏ କହୁଛି ଭାଇ ତୁ କାଇଁ ଆଜି ପିଇନୁ କି? ତୁ ଗୋଟେ ପାଣିଟି ପିଇବା କଥା, କି ଯୋଗ୍ୟ ମତେ ଭଉଣୀ। ଭାଉଜ ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି,
ଏଟା ତମ ଘର ନୁହଁ, ଏଟା ଆମ ଘରର ଷ୍ଟାଟସ୍। ତମ ଘର ଭଳିଆ ଭିକାରୀ ଘର ନୁହଁ ଆମର। ସେମିତି କହିବନି, ନିଆଁ ଲଗାଇ ଦେବି। ଚୁପ୍ କର, ତୋ ବ୍ୟବହାର ଠିକ ନାହିଁ। ବଡ଼ ଭାଉଜ ସିଏ ବାପା ସମାନ। ବଡ଼ ଭାଉଜ ବାପା ସମାନ? ଆଉ ବାଡ଼ି ପୁରା କେତେ ପିଇଛୁ କେତେ ପିଇଛୁ, ତୋର ବ୍ୟାକରଣ ଭୁଲ ହେଉଛି, ଲିଙ୍ଗ ପରିବର୍ତ୍ତନ ଭୁଲ ହେଉଛି। ମୁଁ ତ୍ରିଲିଙ୍ଗ ନା ପୁଲିଙ୍ଗ? ଭାଉଜ ବାପା ସମାନ। ଓ ସେଟା ଭଉଣୀ ସମାନ କହିବା କଥା। ଭଉଣୀ ସମାନ ସମ୍ମାନ ଦେଲେ ଏଇ ଭଳିଆ, ଏଇ ଭଳିଆ ଶୁଣିବାକୁ ପଡ଼େ। ତୁ ଚୁପ୍ କର, ଶୁଣ, ଏଟା ନେଇଯା, ଧର, ଦିଅ ମତେ, ଦିଅ ଠାକୁର ଜିନିଷ। ସେଟା ଶୁକୁଆ ଟିକେ ଆଣି। ଆରେ ଆମର ଆଜି ଭାଉଜର ଗୁରୁବାର, ଘରେ ଆଇଁଷ ବସିବ। ତୁ ବାରିପଟଟା ଚୁଲି ଖୋଳିକି ରେ ହାଲକା ଆଞ୍ଚରେ ତାକୁ ପୋଡ଼ିଦେଲେ ଟିକେ ଲୁଣ କଞ୍ଚା ଲଙ୍କା ଦେଇକିରି ଟାକଲ କରିବା ହେଲା। ବୋଉ ଏଠି କ'ଣ ନୁଣି ନୁଣି ବାସୁଛି? ବାବାରେ ତୁ ବିଲେଇ ଠାରୁ ରେ ତୀକ୍ଷ୍ଣ, ନୁଣି ନୁଣି ବାସୁଛି। ମୁଁ ଶୁକୁଆ ଆଣିଛି, ବୋଉ ତୁ ଖାଇବୁ। ମାଣସା ବହିରେ କ'ଣ ଲେଖା ହେଇଛି ତମେମାନେ ସବୁ ଭୁଲିଗଲ? କ'ଣ ଗୁରୁବାର ଯିଏ ଆଇଁଷ ଖାଏ ସିଏ ହଉଛି ଲକ୍ଷ୍ମୀଚାରୀ। କୋଉ ଘରକୁ ମୁଁ ଆସିଲି ଏଠି ଆଜି ଗୁରୁବାର ସଂକ୍ରାନ୍ତି ମାସ ତ କିଛି ତମେ ମାନୁନ, ସବୁବେଳେ ଆଇଁଷ ଖାଉଛ। ଲକ୍ଷ୍ମୀ? ମୋ ନାଁ ଲକ୍ଷ୍ମୀ ନୁହଁ, ଲକ୍ଷ୍ମୀ ହେଲେ ମା, ମୋ ନାଁ ହେଲା ଟୁବୁରୀ। ଆଜି ମୁଁ ତୁମକୁ ଲକ୍ଷ୍ମୀ ହିସାବରେ ଡାକୁଛି। ଲକ୍ଷ୍ମୀ ଯା ମନ ପବିତ୍ର, ତା ପାଇଁ ଗଡ଼ିଆ ପାଣି ଗଙ୍ଗା ସଦୃଶ, ବୁଝିଗଲା? ଆଇଁଷ ତ ମୁଁ କାର୍ତ୍ତିକ ମାସ ସାରା ଛୁଇଁନି, ଦେଖିଲି ନାହିଁ। ମୋ ଆଗରେ ଗୋଟେ ଖଙ୍ଗା ମାଛ ଫଡ଼ଫଡ଼ ହେଲା, ଆଖି ବନ୍ଦ କରିଦେ। ଆଉ ତୁ ତ ମାସ ସାରା କାର୍ତ୍ତିକ ମାସ ପାଳିଲୁ, ଛାଡ଼ ଖାଇଦେ ନା, କ'ଣ ଖାଇବି କ'ଣ ଖାଇ କହି ଚିଙ୍ଗୁଡ଼ି ନାଞ୍ଜ ଚବେଇ ଦେଲୁ। ଏ ମୋତେ ତୁ ପାଠ ପଢ଼ଉଛୁ? ଶୁଣ, ମୁଁ ତମକୁ ଗୋଟିଏ କଥା କହୁଛି, ତମେ ଟିକେ ପରିବର୍ତ୍ତନ ହେଇଯାଉ, ଭଲ ମଣିଷ ହୁଅ। କାଇଁ ଏମିତି ହେଉଛି ଆଜି ଗୁରୁବାରଟାରେ? ମୋ କଥା ଟିକେ ମାନ ଏତିକି, ଶୁଣ, ଯଦି ମୋ କଥା ନ ମାନିବ ତମକୁ ମୁଁ କଞ୍ଚା ଖାଇଯିବି। ସେମିତି କାଇଁ ହେଉଛ? କଞ୍ଚା ଖାଇଯିବ, କଞ୍ଚା ଖାଇବ ଯେ ମୂଳା। ଏଠି କ'ଣ ହେଉଛି? ଏଠି କ'ଣ ହେଉଛି? ଏଠି ଘୋଡ଼ା ନାଚ ହେଉଛି, ଘୋଡ଼ା ନାଚ ଖାଲି ବୁଡ଼େ କ'ଣ ହେଉଛି? ଖାଲି ବସିକିରି ଗେଫୁଛି ଆଉ ମୁତୁଛି, ଏ ଦୁଇଟା କାମ ତାକୁ ଜଣ। ଶୁଣ, ଏଥର ଭତ୍ତା ଟଙ୍କା ମିଳିଲେ ସିଧା ସେ ଟଙ୍କାଟା ମୋତେ ଦେବୁ, ନହେଲେ ମୁଁ ତୋତେ ଶୁକୁଆ ଭଳିଆ ସିଧା ନେଇକିରି ମଶାଣିରେ ପୋଡ଼ିଦେବି। ଦେଖ ବୋଉଙ୍କୁ ଏମିତି କୁହନ୍ତି, ବୋଉଙ୍କର ଯେଉଁ ଭତ୍ତା ଟଙ୍କା ଆସିବ ମୁଁ ତାକୁ ସଞ୍ଚିକି ରଖୁଛି, କାରଣ ବୋଉଙ୍କର ଡୋଳା ଚେଞ୍ଜ ହେବ, ତାଙ୍କୁ ଦେଖାଯାଉନି ନା ଉପରକୁ ରହିଛି, ଗୋଟେ ସିଧା ଡୋଳା ଆଣିବି। ଚପ୍, ଜାଣୁ ଜାଣୁ ଘରେ ନିଆଁ ନ ଦେଉ, ତାକୁ ଦେଖାଯାଉନି, ଠିକ୍ ଅଛି, କିଏ କ'ଣ କରୁଛି କିଛି ଜାଣିପାରୁ। ସେ ତ ନ ଦେଖିପାରି ଶୁଙ୍ଘିକିରି ଜାଣିଦେଉଛି, କେଉଁଠି ଶୁକୁଆ ହେଲା, କେଉଁଠି ଫଳ ହେଲା, କେଉଁଠି ଖାଇବା ହେଲା, ଆହୁରି ଆଖି ନଗେଇବୁ ତା। ଦେଖ ଗୁରୁବାର ତମେ ଏମିତି ତାଙ୍କୁ କୁହନି, ସିଏ ଯଦି ଆଖି ଥାନ୍ତା ବର୍ତ୍ତମାନ ମାଣବସା ବହି ଟିକେ ପଢ଼ିଥାନ୍ତେ ନା ନାହିଁ? ଦେଖ ଗୁରୁବାରରେ କେମିତି ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ଚଣ୍ଡାଳୁଣୀ ଘରେ କିଛି ନଥିଲା, ଗୋବରରେ ଲିପିଲା, ପଦ୍ମ ଫୁଲ ପକେଇଲା, ନିଜେ ମାଣ ବସେଇଲା, ପାଞ୍ଚ ଛଅ ପ୍ରକାର ପିଠା କଲା, ମାଆଙ୍କୁ ପଞ୍ଚଫଳ ପଞ୍ଚ ଫୁଲ ଦେଲା, ମା ତାପରେ ପ୍ରସନ୍ନ ହେଲେ। ତମେ କ'ଣ ଏତିକି ବୁଝିପାରୁନା? ଏତେ କଥା ମୋ ସ୍ତ୍ରୀ ଶିଖିଛି ଆଉ ମୋ ବୋଉ ଶ୍ରୀୟା ଚଣ୍ଡାଳୁଣୀ ଯେମିତି ବୁଢ଼ୀ ହେଇଯାଇଛି। ସେମିତି କୁହନ୍ତି ସବୁ କାଇଁ କହିବେ? ଶୁଣ, ମୁଁ ତମକୁ ଗୋଟିଏ କଥା, କ'ଣ ତମେ ପରିବର୍ତ୍ତନ ହେଇଯାଅ, ଆଜି ଗୁରୁବାରଟା, ତମକୁ ମୁଁ ଅନୁରୋଧ କରୁଛି, ତମେ ଏମିତି ମଦ ପିଅନି। ମୁଁ ସବୁ ସ୍ୱାମୀମାନଙ୍କୁ ଅନୁରୋଧ କରୁଛି, ମଦକୁ ପ୍ରାଧାନ୍ୟ ଦିଅନି, ନିଜ ସ୍ତ୍ରୀ ନିଜ ସଂସାରକୁ ପ୍ରାଧାନ୍ୟ ଦିଅ। ଏଇ ମଦ ପାଇଁ କେତେ ସଂସାର ଉଛୁଳି ଯାଇଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ନିଜ ଘରର ଲକ୍ଷ୍ମୀଙ୍କୁ ସମ୍ମାନ ଦିଅ, ମଦ ବଡ଼ ନୁହଁ, ନିଜ ଘରର ମରଦ ପଣିଆଟା ବଡ଼, ନିଜ ଘରର ସମ୍ମାନ ବଡ଼, ତେଣୁ ସମସ୍ତଙ୍କୁ ଆଜି ଗୁରୁବାର ମାଣବସାରେ ଅନୁରୋଧ କରୁଛି, ଆପଣମାନେ ମଦ ଛାଡ଼ି ଦିଅନ୍ତୁ, ତମେ ଟିକେ ଭଲ ମଣିଷ ହେଇଯାଅ। ତମ କଥା ଗୁଡ଼ା ମୋତେ ଲାଗିଲା ଯେ ଓଡ଼ିଆ ଫିଲ୍ମରେ ଅନୁ ଚୌଧୁରୀ ଭଳିଆ ପୁରା ପବିତ୍ର। ଆଜିଠାରୁ ମୁଁ ମଦ ଛାଡ଼ିଦେଲି ଆଉ ପିଇବିନି, ତମ ନାକ ଛୁଇଁକିରି କହୁଛି। ଇଏ କ'ଣ କଲ? ଏ ଭଗବାନ, ଏ ମୂଳା ବା ପୂଜା ହେଇଥାନ୍ତା। ମଦଟା ମୁଁ ପିଇକିରି ଆସିଥିଲି, ଚାକଣଟା ଖାଇନଥିଲି ନା, ସେଥିପାଇଁ ଯୋଗୁନି। ଏମାନେ କେବେ ବଦଳିବେନି, ତାଙ୍କୁ ଯେତେ ମାଠିବୁ ମାଠ ସେଇ ଦରପଟା କାଠ।